ପିଲାମାନେ, କଥାରେ ଅଛି ଧୀର ପାଣି ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ତୁମେ ଯଦି ହସ୍ତାକ୍ଷର ଲେଖିଲା ବେଳେ ତରତର ହେବ ଏବଂ ତରତର ହୋଇ ଏହିଭଳି ଅକ୍ଷର ଲେଖିବ, ତେବେ ତୁମ ଅକ୍ଷର କେବେ ବି ସୁନ୍ଦର ହେବ ନାହିଁ, ଗୋଲ ହେବ ନାହିଁ। ତେଣୁ ହସ୍ତାକ୍ଷର ଲେଖିଲା ବେଳେ ଧୀରେ ଧୀରେ ସମୟ ନେଇ ବସେଇ ବସେଇ ଲେଖିବା ଆବଶ୍ୟକ, ନତୁବା ସବୁ ଭୁଲ ହେଇଯିବ। ତେବେ ବର୍ତ୍ତମାନ ଆର୍ଟିଷ୍ଟ ଅଙ୍କଲ କେଉଁଭଳି ହସ୍ତାକ୍ଷର ଲେଖୁଛନ୍ତି ତୁମେମାନେ ଧ୍ୟାନପୂର୍ବକ ଦେଖ, ଅନୁଧ୍ୟାନ କର ଏବଂ ନିଜେ ଲେଖିବା ପାଇଁ ଚେଷ୍ଟା କର। ଦେଖ, ଉପରେ ଲେଖାଯାଇଥିବା ଅ ଏବଂ ବର୍ତ୍ତମାନ ଲେଖା ହେଉଥିବା ଅ ଭିତରେ କେତେ ପାର୍ଥକ୍ୟ। ଆ ମଧ୍ୟ ଲକ୍ଷ୍ୟ କର, ଉପରେ ଲେଖାଯାଇଥିବା ଆ ଏବଂ ତଳେ ଲେଖା ହେଉଥିବା ଆ ମଧ୍ୟରେ ମଧ୍ୟ ଅନେକ ପାର୍ଥକ୍ୟ। ଉପରେ ଲେଖାଯାଇଥିବା ଅ ତିନି ଗାରକୁ ଟଚ୍ କରିକିରି ଲେଖାଯାଇଛି, କିନ୍ତୁ ତଳେ ଲେଖାଯାଇଥିବା ଅ ଆଉ ଆ ତିନି ଗାରକୁ ଟଚ୍ ନ କରି ଲେଖାଯାଇଛି। ବର୍ତ୍ତମାନ ହର୍ଷଇ ତିନି ଗାର ମଧ୍ୟରେ ଲେଖାଯାଉଛି, କିନ୍ତୁ ଉପରେ ଲେଖାଯାଇଥିବା ହର୍ଷଇ ଗାରକୁ ଟପି ଯାଇଛି, ତେଣୁ ଉପର ହର୍ଷଇ ଭୁଲ। ବର୍ତ୍ତମାନ ଦୀର୍ଘଇ ଲେଖାଯାଉଛି। ଦେଖ, ଆର୍ଟିଷ୍ଟ ଅଙ୍କଲ କେଉଁଭଳି ବସେଇ ବସେଇ ଏବଂ ଅକ୍ଷର ଠାରୁ ଅକ୍ଷର ମଧ୍ୟରେ ସମାନ ଦୂରତା ରଖି ହସ୍ତାକ୍ଷର ଲେଖୁଛନ୍ତି। ତୁମେ ମଧ୍ୟ ଯେତେବେଳେ ହସ୍ତାକ୍ଷର ଲେଖୁଛ, ଠିକ୍ ଅକ୍ଷର ଠାରୁ ଅକ୍ଷରର ଦୂରତା ରକ୍ଷା କରିବ ଏବଂ ଅକ୍ଷରକୁ ବସେଇ ବସେଇ ଲେଖିବ। ବର୍ତ୍ତମାନ ଦୀର୍ଘଉ କେଉଁଭଳି ଲେଖାଯାଉଛି ଦେଖ, ତିନି ଗାର ମଧ୍ୟରେ ଲେଖାଗଲା। ତମେମାନେ ମଧ୍ୟ ଯେତେବେଳେ ହସ୍ତାକ୍ଷର ଲେଖୁଛ ସବୁବେଳେ ମନେ ରଖିବା ଦରକାର, ବସେଇ ବସେଇ ରହି ରହି ସୁନ୍ଦର ଅକ୍ଷର ଲେଖିବା ପାଇଁ ଚେଷ୍ଟା କରିବ। ତେବେ ଦେଖ, ବର୍ତ୍ତମାନ ଆର୍ଟିଷ୍ଟ ଅଙ୍କଲ ହର୍ଷରୁ କେଉଁଭଳି ଲେଖିଲେ। ତେବେ ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ କମେଣ୍ଟ କର ତୁମମାନଙ୍କୁ କେଉଁ ଅକ୍ଷର ଲେଖିବାକୁ ଅସୁବିଧା ହେଉଛି। ମୁଁ ସେହିଭଳି ଅକ୍ଷର ଲେଖି ତୁମମାନଙ୍କ ପାଖକୁ ପହଞ୍ଚେଇବି। ବର୍ତ୍ତମାନ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଲେଖୁଛି। ଆଗକୁ ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ଯୁକ୍ତାକ୍ଷର, ମାତ୍ରାକ୍ଷର, ଅନେକ ଶବ୍ଦ, ବାକ୍ୟ ଇତ୍ୟାଦି ମୁଁ ହସ୍ତାକ୍ଷରରେ ଲେଖି ତୁମମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବି, ଯାହାଫଳରେ ତୁମେ ସହଜରେ ହସ୍ତାକ୍ଷର ଶିଖିପାରିବ, ଲେଖିପାରିବ ଏବଂ ତୁମ ଅକ୍ଷରକୁ ସୁନ୍ଦର କରିପାରିବ। ତାହେଲେ ଦେଖ, ବର୍ତ୍ତମାନ ଔ କେଉଁଭଳି ଲେଖାଯାଉଛି। ଉପର ଔ ଏବଂ ତଳ ଔ ମଧ୍ୟରେ ଅନେକ ସାମଞ୍ଜସ୍ୟ ଅଛି। ତେଣୁ ତୁମେ ନିଜେ ଅନୁଧ୍ୟାନ କର, ଉପରେ ଲେଖାଯାଇଥିବା ଅ ଆଉ ତଳେ ଲେଖାଯାଇଥିବା ଅ ଭିତରେ କେତେ ପାର୍ଥକ୍ୟ। ଆ ମଧ୍ୟ ଦେଖ କେଉଁଭଳି ଲେଖାଯାଇଛି, ହର୍ଷଇ ମଧ୍ୟ ଦେଖ କେଉଁଭଳି ଲେଖାଯାଇଛି। ଉପରେ ଯେଉଁ ସବୁ ଲେଖାଯାଇଛି ସବୁ ଭୁଲ, କିନ୍ତୁ ତଳେ ଯେଉଁଭଳି ଲେଖାଯାଇଛି ତାହା ସମ୍ପୂର୍ଣ୍ଣ ଠିକ୍। ଧନ୍ୟବାଦ।